ନମସ୍କାର, News 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କିଛି ସାମ୍ବାଦିକ କରୋନା ଭାଇରସ ସମ୍ପର୍କିତ ସୋସିଆଲ ଡିଷ୍ଟାନ୍ସ ପାଳନ କରି ଲଖନପୁର ଅଞ୍ଚଳର କିଛି ଗ୍ରାମ ପଞ୍ଚାୟତରେ ଲୋକଙ୍କୁ ସଚେତନା କରିବା ସହ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। ସମରବଗା, ଜାମଗାଁ, କତରବଗା ବିଭିନ୍ନ ପଞ୍ଚାୟତରେ ସାମ୍ବାଦିକ ଖୁସିରାମ ପ୍ରଧାନ, OJA SSI ଓଡ଼ିଶା, ମହେନ୍ଦ୍ର ସାଏ ଚେତନା ମିଡ଼ିଆ ଏବଂ ବୁଲୁ ପ୍ରଧାନ News 27 ଓଡ଼ିଶାର ସାମ୍ବାଦିକମାନେ ବହୁ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ସଚେତନ ଅବଲମ୍ବନ କରିବାକୁ ପ୍ରବର୍ତ୍ତାଇଥିଲେ। ପ୍ରଶାସନକୁ ସହଯୋଗ କରନ୍ତୁ, ଘରେ ରହି ଲକଡାଉନକୁ ସଫଳ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସାମ୍ବାଦିକମାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ସ୍ୱାଗତ କରିଛନ୍ତି। ଲଖନପୁର ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ବୁଲୁ ପ୍ରଧାନଙ୍କ ରିପୋର୍ଟ, News 27 ଓଡ଼ିଶା।